ଏ ମୁନା, ତୁ ମତେ ଦୋକାନକୁ କାହିଁକି ନେଇକି ଆସିଛୁ? ଆରେ, ତମ ନାତୁଣୀର ଜନ୍ମଦିନ ପା। ଶମ୍ଭୁ ବାବା ପଠେଇଛନ୍ତି ତା ପାଇଁ ଡ୍ରେସ୍ କିଣିବାକୁ। ଆଚ୍ଛା, ନାତୁଣୀର ବୟସ କେତେ ହବ? ଏ ମୁନା, ଝିଅଙ୍କ ବୟସ ପଚାରିବା ଭୁଲ। କି ଅଦ୍ଭୁତ କଥା! ଆରେ, ସେଇଥିପାଇଁ ତ ତାକୁ ଡାଇରେକ୍ଟଲି ନ ପଚାରିକି ତମକୁ ପଚାରୁଛି। ବୟସ ଛାଡ, ସାଇଜଟା କେତେ? ଏଁ, ତାଠୁ ଭଲ ହବ ମୁଁ ବୟସଟା କହିଦଉଛି। ମୁଁ ସେ ଥଟ୍ଟା ଭାବୁଛନ୍ତି ଆଉ। ହଉ, ସାଇଜଟା ଛାଡ, ତ ନାତୁଣୀଟା ତା ସାଇଜର ହବ? ହଁ। ସେଇ ଶାଢୀଟା ତାରି ଟିକେ ଭଳିଆ ଦେଖିଲ? ହବ। ହଁ, ସେଇଟା। ଓ ମ୍ୟାଡମ, ଟିକେ ଶୁଣିବେ? ହଁ। କୋଉଠି ଫସିଗଲା ରେ ମଣିଷ? ଆରେ, ୟାକୁ ହିଁ କହନ୍ତି ହୁଇସିଲ ମାରି କିଳାକୁ ଡାକିବା। ଲାଗେ ରହୁ ମୁନ୍ନା ଭାଇ, ଲାଗେ ରହୁ। ଏଇ, ତୁ କଣ ଏଇଠି ମୋ ପିଛା କରିକି ଆସିଛୁ? ହଉ, ଆସିଛୁ ଯଦି ଭଲ କରିଛୁ, କାହିଁକି ନା ମୋର ତୋ ସାଙ୍ଗରେ ଏକୁଟିଆରେ କଥା ହବାର ଥିଲା। ଏ ଏ ବେକାରିଆ କଥା ଗୁଡା ଆଉ କାହା ଆଗରେ ଯାଇ ଗପିବୁ, ଚାଲ। ଏଇ ରହ ମ, ଏମିତି କାହିଁ ହଉଛୁ? ତୁ କଣ ମୋ ପାଇଁ ଏଠି ଡ୍ରେସ୍ କିଣିବା ପାଇଁ ଆସିଛୁ? ଆଚ୍ଛା ଶୁଣ, ସଲୱାର କିଣିବୁନି, ମୋ ପାଇଁ ଗୋଟେ ବଢିଆ ଶାଢୀ କିଣିବୁ, ହେଲା? ଚୁପ୍ ହେଇକି ଛିଡା ହ। ଏ ମୋ ସାଙ୍ଗ ନାତୁଣୀ ଠିକ ତୋରି ସାଇଜର ହବ। ତୋ ମାପର ଡ୍ରେସଟା ନେଇଗଲେ ତାକୁ ଠିକ ହବ। ତୁ ମାପଟା ନେଇଯା। ଅଣ୍ଟା 30। ଏଇ, ତୁ କଣ ମୋର ସବୁ ଜାଗାରେ ହାତ ଲଗେଇ ଦଉଛୁ? ଚୁପଚାପ ଛିଡା ହ। ମୁଁ ଚୁପଚାପ ହେଇ ଠିଆ ହେଇପାରିବିନି। ତୁ କଣ ମୋତେ ଜବାବ ଦଉଛୁ? ହଁ। ଝିଅ ପିଲାଙ୍କ ଉପରେ ହାତ ଉଠାଇନି, ନହେଲେ ଏତିକି ବେଳକୁ କର୍ଣ୍ଣମୂଳି ତଳେ ଗୋଟେ ବାଜି ଯାଇଥାନ୍ତା। ଏଇ, ମାରୁନୁ, ଉଠା ତ। ତୋର ତ ମୋ ଉପରେ ଅଧିକାର ଅଛି, ତୁ ମୋର ସ୍ୱାମୀ ପରା। ନେ, ମାର ମତେ, ଭାରି ଭଲ ଲାଗିବ। ଏ, ପାଗଳ ନା କଣ? ନର୍ମାଲ ଝିଅଙ୍କ ଭଳିଆ କଥା ହେଇ ଶିଖିନୁ? ତୁ କୋଉ ମୋ ସହିତ ସ୍ୱାମୀ ଭଳିଆ କଥାବାର୍ତ୍ତା ହଉଛୁ ଯେ ମୁଁ ତୋ ସହିତ ଭଲରେ ସ୍ତ୍ରୀ ଭଳିଆ କଥାବାର୍ତ୍ତା କରିବି? ତୁ ଯଦି ମୋ ସହିତ ଏମିତି ତେଢା କଥାବାର୍ତ୍ତା କରିବୁ, ମୁଁ ବି ତୋ ସହିତ ତେଢାରେ କଥାବାର୍ତ୍ତା ହେବି। ଆଚ୍ଛା ଛାଡ, କହିଲୁ ଆମେ ବାକି କଥାଟା କେବେ ଆଉ କୋଉଠି ହବା?